ମୁଁ ସଞ୍ଜୟ କୁମାର ନାୟକ, ଜଣେ ପରିବେଶବିତ୍। ଆଜି ଏଇ ଯେଉଁ ଜୁନ୍ 5 ତାରିଖ, ଯେଉଁଟାକି ସାରା ବିଶ୍ୱରେ ପରିବେଶ ଦିବସ ବୋଲି ମନାଯାଏ ଏବଂ ତାକୁ ଗୋଟେ ସମସ୍ତଙ୍କ ମନ ଭିତରେ ସଚେତନତା ଆଣିବା ପାଇଁ ପ୍ରକୃତି ଏବଂ ପରିବେଶର କିପରି ସନ୍ତୁଳନ ହେବ କିମ୍ବା ମାନେ ପ୍ରତ୍ୟେକ ପ୍ରାଣୀ ଜଗତ କିପରି ବଞ୍ଚିପାରିବ, ତାର ସାଧନ ହେବା ପାଇଁ ଏହି ଦିବସଟିକୁ ପାଳନ କରାଯାଏ। ଆଜି ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଶିକ୍ଷାନୁଷ୍ଠାନ, ସରକାରୀ ଅନୁଷ୍ଠାନଠୁ ଆରମ୍ଭ କରିକି ବିଭିନ୍ନ ଛାତ୍ରଛାତ୍ରୀ, କୃଷକମାନଙ୍କ ଭିତରେ ଏହା ଜାଗରଣ କରିବା ପାଇଁ ଏହି ଦିବସଟିକୁ ପାଳନ କରାଯାଏ। ଆମେ ଦେଖୁଛୁ, ଆପଣ ବାରମ୍ବାର ଅନୁରୋଧ କରିଛନ୍ତି ବିଭିନ୍ନ ବ୍ୟକ୍ତିକି, ବିଭିନ୍ନ ଗଣମାଧ୍ୟମ ମାଧ୍ୟମରେ ଯେ ଆପଣଙ୍କୁ ବାଣ ଫୁଟେଇବାକୁ ଆପଣ କେବଳ ବିରୋଧ କରନ୍ତି ଏବଂ ସେ ନେଇ ନିଶ୍ଚିତ ଭାବେ ଦେଖନ୍ତୁ ଆଜ୍ଞା, କାହିଁକି ନା ଆମ ଏଇ ଜୀବ ଜଗତରେ ଯଦି ଦେଖିବା, ପ୍ରତ୍ୟେକ ଜୀବ ବଞ୍ଚିବା ପାଇଁ ଗୋଟିଏ ଆବଶ୍ୟକ, ଯେଉଁଟାକି ଆମେ ୟୁନିଭର୍ସାଲ ଫୁଡ୍ ବୋଲି କହୁ। ଆମ ଅନୁସାରେ ପ୍ରକୃତି ହେଉଛି ପ୍ରକୃତ ଭଗବାନ ସମସ୍ତ ଧର୍ମ ପାଇଁ ଏବଂ ତାଙ୍କରି ଅମୃତ ହେଉଛି ଅମ୍ଳଜାନ ଏବଂ ପାନୀୟ ଜଳ, ଯେଉଁଟାକି ସାମୂହିକ ଭାବେ ସମସ୍ତ ବିଶ୍ୱରେ ସମସ୍ତଙ୍କ ପାଇଁ ଖାଦ୍ୟ ଭାବେ ମାନେ ଗ୍ରହଣୀୟ, ଯେଉଁଟାକି ପ୍ରଥମେ ଆମେ ଇନହେଲିଂ କରୁ ବା ନିଶ୍ୱାସ ଆକାରରେ ତାକୁ ଆମେ ଖାଇଥାଉ ବା ଖାଦ୍ୟ ରୂପେ ନେଇଥାଉ। ତ ସେଇ ଗୋଟିଏ ଜିନିଷ ଆମକୁ କେହି ମଧ୍ୟ ଆଉ ଏଇ ସମାଜରେ ଦେଇପାରିବ ନାହିଁ, ଗୋଟିଏ ଦେବ, ସେ ହେଉଛି ବୃକ୍ଷ। ଜଣେ ଗୋଟିଏ ଜୀବଜଗତ ଭିତରେ ଜଣେ ପ୍ରାଣୀ ସେ ଆମକୁ ପ୍ରଦାନ କରିବେ, କିନ୍ତୁ ଆମେ ହଜାର ହଜାର ଲକ୍ଷ ଲକ୍ଷ ପ୍ରାଣୀ ତାକୁ ଆହାର ରୂପେ ନେବା। ଯଦି ସେଇ ଖାଦ୍ୟକୁ ଆମେ ସଂରକ୍ଷିତ ଭାବେ ରଖିବା ନାହିଁ, ତାକୁ ଆମେ ଯଦି ବିଷ କରିଦେବା, ଯେଉଁ ଅମ୍ଳଜାନଟାକୁ ଅଙ୍ଗାରକାମ୍ଳରେ ପରିଣତ କରିଦେବା ବିନା କାରଣରେ, ତ ତାଠୁ ଆଉ ଗୋଟେ ବଡ଼ ମାନେ ଭୁଲ କିଛି ହେବନି ବୋଲି ଭାବୁଛି। ତେଣୁକରି ଆମେ ଅନୁରୋଧ କରୁଛୁ, ଆମର ଗୋଟେ ଗଡ଼ ବୋଲି ଅନୁଷ୍ଠାନ ଅଛି। ଗଡ଼ ମାନେ ଗ୍ରୀନ୍ ଅର୍ଗାନିକ୍ ଡେଭଲପମେଣ୍ଟ ବା nature is the natural god for all religion ବୋଲି କୁହାଯାଇଛି। ପ୍ରତ୍ୟେକ ଧର୍ମ ପାଇଁ ପ୍ରକୃତି ହେଉଛି ପ୍ରକୃତ ଭଗବାନ, ତାଙ୍କୁ ଆମେ ସମ୍ମାନ ଦେବା ଏବଂ ପ୍ରତ୍ୟେକ ଜୀବ ଜଗତ ବଞ୍ଚିବା ପାଇଁ ଏ ଯେଉଁ ଅମ୍ଳଜାନ ରୂପୀ ଅମୃତକୁ ମାନେ ବଢ଼େଇବାରେ ସହଜ କରିବା। ଏତେ କଲେ ମଧ୍ୟ, ସୁପ୍ରିମକୋର୍ଟ ଗାଇଡଲାଇନ କଲେ ମଧ୍ୟ ଏଟାକୁ ରୋକିବାରେ ବିଫଳ ହେଉନି। ଏଥିରେ କିଛି ପୁଲିସ ପ୍ରଶାସନ ବିଫଳତା ରହୁଛି? ନିଶ୍ଚିତ ଭାବେ ସମାଜରେ ଆମେ ବଞ୍ଚିବା ପାଇଁ ତ ଗୋଟେ ଆଇନ ତିଆରି କରାଯାଇଛି ଶୃଙ୍ଖଳିତ ହେବା ପାଇଁ। ତାକୁ ପ୍ରଶାସନ ଅଛନ୍ତି ବିଭିନ୍ନ କ୍ଷେତ୍ରରେ, ସାଧାରଣ ପ୍ରଶାସନ ଏବଂ ପୋଲିସ ପ୍ରଶାସନ, ନ୍ୟାୟିକ ବ୍ୟବସ୍ଥା, ତାଙ୍କର ଯେଉଁ ନ୍ୟାୟିକ ବ୍ୟବସ୍ଥାରେ ଯାହା ନିୟମ ଅଛି ତାହାକୁ ପାଳନ କରୁଛନ୍ତି। ସେଇ ଯେଉଁ ସାମାଜିକ ଚଳଣି ଭିତରେ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ବିଶୃଙ୍ଖଳିତ କରୁଛନ୍ତି, ତାଙ୍କୁ ମାନେ ସାବଧାନ କରିବା ପାଇଁ ବା କିମ୍ବା ତାଙ୍କୁ ଗୋଟେ ତାଗିଦ କରିବା ପାଇଁ ଆମର ପୋଲିସ ପ୍ରଶାସନ ଏବଂ ସାଧାରଣ ପ୍ରଶାସନର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ସେମାନେ ଯଦି କଠୋର ପଦକ୍ଷେପ ଗ୍ରହଣ କରନ୍ତି ଏବଂ ଯେଉଁ ବାଣ ବ୍ୟବସାୟୀମାନେ ଅଛନ୍ତି ତାଙ୍କଠୁ ଯଦି କିଛି ମାନେ ଅର୍ଥ ବା ଲାଭ ନ ନେଇ ତାଙ୍କୁ ଯଦି କଟକଣା ଜାରି ରଖନ୍ତି, କିମ୍ବା କୌଣସି ଜାଗାରେ ଯଦି ବାଣ ଯଦି ତିଆରି ହେଉଛି ସେଇଠି ଯାଇକି ତଦାରଖ କରନ୍ତି, ତ ନିଶ୍ଚିତ ଭାବେ ଏହା କମିପାରିବ। ତା ସହିତ ଆମର ସମସ୍ତ ସାଧାରଣ ମଧ୍ୟ ଜନସାଧାରଣ ମଧ୍ୟ ଦାୟିତ୍ୱ ରହୁଛି ଯେ ଆମେ ସେଇଭଳିଆ ଗୋଟେ ବଡ଼ ଭୁଲ କାମରୁ ନିବୃତ୍ତ ରହିବା। ଏହା ଯଦି ହେବ, ସମସ୍ତେ ଆମେ ଖୁସିରେ ଭଲରେ ବଞ୍ଚିପାରିବା।